7-8 ବର୍ଷ ଆଗରୁ କଥା ନିଅନ୍ତୁ, ଇବ୍ ନଦୀରେ ଏତେ ପାଣି ଥିଲା ଯେ ବର୍ଷା ଦିନରେ ପାଣିର ବନ୍ୟା ହଉଥିଲା ସେଠି, ପ୍ରାକୃତିକ ବନ୍ୟା ଆଉ ଛୋଟ ବନ୍ୟା ହଉଥିଲା, ଯୋଉଟା କି ରୋଡ ଉପରେ ବି ପାଣି ରହିଯାଉଥିଲା। କିନ୍ତୁ ଏବେ ଏହି ସମୟ ଆସିଛି ଯୋଉଟା କି ବର୍ଷା ଦିନରେ ବି ଏବେ ପାଣିର ସୁବିଧା ମିଳୁନାହିଁ। ବର୍ଷା ଦିନରେ ବି ଇବ୍ ନଦୀରେ ପାଣି ଶୁଖିଲା ହୋଇଛି। ଯୋଉଠୁ ଆଉ ଜଣେ ଚାଷୀ ଯୋଡ଼ି ହେଲେଣି, ଆପଣଙ୍କୁ ଟିକେ ପୁଣି ଥରେ ଅଟକଉଛି। ତେଜ ସାହୁ ଯୋଡ଼ି ହେଲେଣି ଆମ ସହିତ। ତେଜ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ନଦୀରୁ 50 ମିଟର ଦୂରରେ ଯେଉଁ ସବୁ ଚାଷ ଜମି ଥିଲା, ଯେଉଁ ଚାଷ କାର୍ଯ୍ୟ ହେଉଥିଲା, ସେ ସବୁ ଏବେ ବନ୍ଦ ପଡ଼ିଛି। କ'ଣ ହେବ ଭବିଷ୍ୟତ ଆପଣଙ୍କର? ପାଣି ଆପଣଙ୍କୁ ଯୋଗେଇବ କିଏ? ସେ ଉପାୟ କିଏ ଚିନ୍ତା କରିଛି କି? ଚାଷୀକି କେହି ସାହାଯ୍ୟ କରୁନି ଆଜ୍ଞା। ଓଡ଼ିଶା ନା ଓଡ଼ିଶା ସରକାର ନା ରାଜନୈତିକ ସେମାନଙ୍କର ଆମର ଚାଷୀ କରୁଛନ୍। ଯଦି ନଦୀ ପାଣି ଶୁଖିଗଲା, ଆମର ଓଡ଼ିଶା ସରକାର କଥା ହେବାର କଥା। ତାପରେ ପାଣି ନେଇ ଆମ ଛୁଆମାନଙ୍କୁ ମାରି ଆଜ୍ଞା। ପୂର୍ବରୁ ଯୋଉମାନେ ଚାଷ କରୁଥିଲେ ସେଇ ଚାଷ ମଧ୍ୟ ଏବେ ପ୍ରଭାବିତ। ତେଜ ବାବୁ, କଣ ଚିନ୍ତା କରିଛନ୍ତି ଆପଣ ମାନଙ୍କର? ଯୋଉ ଜୀବନ ଜୀବିକା କଥା ଆସିଛି ସିଏ ମଧ୍ୟ ଏଠି ପ୍ରଭାବିତ। ଆଜ୍ଞା ପାଣି ନାଇଁ, ଗାଈ ଗୋରୁ ପିଇବା ଗାଈ ଗୋରୁ ପିଇବେ କେନ୍ତା କରି? ଆମେ ଚାଷ କରିମୁ କେନ୍ତା? ଚାଷ ନାଇଁ, ଚାଷୀ ଲୋକ ଆଜ୍ଞା ଚାଷ ନାଇଁ କଲେ ଆମର ଟିକେ ଅଟକଉଛି। ହର୍ଷ ଜଗତ ଜିଲ୍ଲା ପରିଷଦ ସଭ୍ୟ ଯୋଡ଼ି ହେଲେଣି। ହର୍ଷ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଲୋକମାନଙ୍କ ଜୀବନ ଜୀବିକାର ମାନ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି, ପାଣି ସଙ୍କଟ ଦେଖାଯିବାକୁ ଯାଉଛି, ବର୍ତ୍ତମାନ ମଧ୍ୟ ଜମି ପଡ଼ିଆ ପଡ଼ିଛି। କୌଣସି ବିକଳ୍ପ ଆପଣଙ୍କ ପାଖରେ ରହୁଛି ନା ଛତିଶଗଡ଼ ସରକାରଙ୍କ ଉପରେ ସମସ୍ତ ଦୋଷ ରହିବ? ସାର୍, ସାର୍ ଅଛି ସାର୍, ପ୍ରୋବ୍ଲେମ ତ ପାଣି ପାଇଁ ଅଛି, ବହୁତ ଅଛି। ଦେଖନ୍ତୁ, ଆମର ଏରିଆରେ ରାଜପୁର ଯୋଉଟା ଅଛି ଗୋଟେ ରାଜପୁର ଜିପି, ତାପରେ ଆମର ଆସୁଛି ଏଚ୍ କଣ୍ଟାପାଲି, ମରାକୁଟା, ଜମେରା, ତାପରେ ଆମ ପ୍ରୟାଗନଗର ଏରିଆ ବି ଆସୁଛି। ଆଉ ଯୋଉ ସମସ୍ୟା ଦେଖାଦେଇଛି ଚାଷୀଙ୍କର, ତାକୁ ସମାଧାନ କରାଯିବା ପାଇଁ କାହା ପାଖରେ ଉପାୟ ଅଛି କି ଆପଣମାନଙ୍କର? ଦେଖନ୍ତୁ ସାର୍, ସରକାର ଏଇ ଯୋଜନା କରିବା କଥା ଯେ ସେଇ ଗୋଟେ ଉଠା ଜଳସେଚନ ହଉ, ଯୋଉ ଦ୍ୱାରା ବି ଚାଷ କିପରି ଲୋକମାନେ ଭଲ ଭାବରେ ଉଠା ଜଳସେଚନ ବି କରି ଦିଆଯାଉ। ସରକାରଙ୍କ ଯୋଜନା ତ ବହୁତ ଅଛି, ସରକାର ସେଇ ଯୋଜନାକୁ ତ୍ୱରାନ୍ୱିତ କରିବା କଥା, ହେଲେ ସରକାର ତ ଧ୍ୟାନ ଦଉନାହାନ୍ତି। ଯୋଉ ଚାଷ ଜମି ପୂର୍ବରୁ ଚାଷ ହୋଇଥିଲା, ଗତ ବର୍ଷ ହୋଇଥିଲା, ଏଇ ବର୍ଷ ପଡ଼ିଆ ପଡ଼ିଛି, ସେ ଚାଷୀମାନେ କ'ଣ କରୁଛନ୍ତି ଥରେ ଦେଖିଛନ୍ତି କି ଆପଣ? ସାର୍ ଦେଖିଛି, ଚାଷ ପାଇଁ ତ ଏବେ ପାନୀୟ ଜଳ ପାଇଁ ତ ଅସୁବିଧା ସବୁ। ଆଉ ଦେଖନ୍ତୁ, ଛତିଶଗଡ଼ ହେବା ଦ୍ୱାରା କ'ଣ ସେଥିପାଇଁ ତ ଆମର ଇପଟା ପୁରା ଶୁଖିଗଲା। ତାପରେ ସରକାର ସେଇଟା ଛତିଶଗଡ଼ର କଥା ହେଲା, ସେଠି ବ୍ରେକ୍ କରିଦେଲେ ଗଲା।